जगतसिंहपुर जिला अधीन कुजंग उपदौरा जजक कोर्ट परिसर मध्यरे पुक्स कोर्ट और फैमिली कोर्ट निर्माण पाई कुजंग बार आसोसिएसन सभापति डाकरा अनुजाई आज उपदौरा जजक कोर्ट आगे कोर्ट बर्जन कर धारण में बसिता देखा मिली। ए विषय आगु अनेक थर लिखित भाव जिला दौरा जज जगतसिंहपुर और उच्च न्यायालय कटक को जनईले उक्त आपत्तिर आज पर्यंत कौन सुविचार कर आज कुजंग वकिल बार आसोसिएसन सभापति एडवोकेट सुशांत कुमार पट्टनायक सहित समस्त वकिल मैंने उपदौरा जज कुजंग अदालत आगे धारण में बसी देखा मिली। ଭାଇନା ଆପଣଙ୍କ ପରିଚୟ ସୁଶାନ୍ତ କୁମାର ପଟ୍ଟନାୟକ ସଭାପତି କୁଜଙ୍ଗ ଓକିଲ ସଂଘ। ଆଜି ଯେଉଁ ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? ଆମର ଦୁଇଟି ଦାବି ନେଇ ଆମେ ଆଜି ଧାରଣାକୁ ଓହ୍ଲାଇଛି କୁଜଙ୍ଗ ଓକିଲ ସଂଘ। ମୁଖ୍ୟତଃ କୁଜଙ୍ଗରେ ପୋକ୍ସୋ କୋର୍ଟ ଦାବି ଏବଂ ଫ୍ୟାମିଲି କୋର୍ଟ ଦାବି, ଏଇଟା ଆମର ଦୀର୍ଘ ଦିନ ହେବ ଦାବି ଇଏ ଅଛି। ମାନ୍ୟବର ହାଇକୋର୍ଟ ବି ଆମର କୋର୍ଟ ଏଠି ପ୍ରତିଷ୍ଠା ଦୁଇଟି କୋର୍ଟ ଆମେ ଦାବି ଉପସ୍ଥାପନ କରିଥିଲୁ। ଏଥିରେ ଆମର ହାଇକୋର୍ଟ ଜଜ୍ ଏବଂ ଜଷ୍ଟିସ୍ ସେସବୁ ସହମତି ହୋଇ ଏକ ରେକର୍ଡ଼ କଲ୍ପର କରିଥିଲେ। ରିପୋର୍ଟ ଏପର୍ଯ୍ୟନ୍ତ ଯାଇନି, କାରଣ କିଛି ଟାଉନସୁଳ ନୀତି କରିକିରି ଆମ ରେକର୍ଡ଼ ଗୁଡ଼ାକ ପଠାଇବାକୁ ସେମାନେ ଜଗତସିଂହପୁର ରଖିନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ ଷ୍ଟ୍ରାଇକ୍ କରିବାକୁ ମନସ୍ଥ କଲୁ ଏବଂ ଆଜି ପ୍ରଥମ ଦିନରେ ଷ୍ଟ୍ରାଇକ୍ ଉପସ୍ଥାପନ କରୁଛୁ ଯେ ଆମ ଫ୍ୟାମିଲି କୋର୍ଟ ଏବଂ ପୋଷ୍ଟ ନିହାତି ଆବଶ୍ୟକ, କାରଣ ସଭାପତି ଆଜି ଏ ଯେଉଁ ଧାରଣା ଦେବାର ମୁଖ୍ୟ କାରଣ କ'ଣ ରହିଛି? କାହିଁକି ଆପଣଙ୍କ ଲାଗି ଧାରଣା ଆପଣମାନଙ୍କୁ ଅବଗତ କରିଥିଲି ଜଣାଇବା ପାଇଁ ଚାହେଁ। ଆମର ସାମ୍ବିଧାନିକ ବ୍ୟବସ୍ଥା ହେଉଛି ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍। ଯେଉଁମାନେ ନ୍ୟାୟ ପାଇବା ପାଇଁ ହକଦାର ସେମାନଙ୍କ ପାଖରେ ନ୍ୟାୟ କିଭଳି ଭାବରେ ପହଞ୍ଚାଯିବ ଏ ବ୍ୟବସ୍ଥା ସ୍ୱତନ୍ତ୍ର ସମ୍ବିଧାନ ଦେଇଛି ଏବଂ ସେହି ନ୍ୟାୟରେ କୁଜଙ୍ଗରେ କୁଜଙ୍ଗ ଜୁରିସ୍ଡିକ୍ସନ୍ ଅଧୀନରେ ଯେତେକ ଫ୍ୟାମିଲି କୋର୍ଟ ବିଚାରାଧୀନ ମାମଲା ଏବଂ ପୋକ୍ସୋ ସମ୍ବନ୍ଧୀୟ ମାମଲା ଗୁଡ଼ାକ ଏଇଠି ବିଚାର ହେଉଥିଲା। ସର୍କିଟ୍ କୋର୍ଟରେ ପୋକ୍ସୋ ସମ୍ବନ୍ଧୀୟ ମାମଲା ବିଚାର କରାଯାଉଥିଲା ଏବଂ ଫ୍ୟାମିଲି ମ୍ୟାଟର୍ସ ଗୁଡ଼ାକ ସବ୍ଜେକ୍ଟିଭ୍ ପାୱାର ଦିଆହେଇ ବିଚାର କରାଯାଇଥିଲା। ପର୍ଯ୍ୟାୟକ୍ରମେ ସେ ରେକର୍ଡ଼ ଗୁଡ଼ିକ ଜଗତସିଂହପୁର ପଳାଇଯିବା ଫଳରେ ଏଠି ଆମର ଲିଟିଗାଣ୍ଟସ୍ ମାନେ ଯେଉଁମାନେ ନ୍ୟାୟ ପାଇବା ପାଇଁ ଚାହୁଁଛନ୍ତି ସେମାନେ ବହୁ ସମସ୍ୟା ସମ୍ମୁଖୀନ ହେଉଛନ୍ତି, ବିଭିନ୍ନ ଅଭିଯୋଗ ଆମ ପାଖରେ ଆସିଛି। ଆମେ ଏହାକୁ ନେଇକରି ଆମର ମାନ୍ୟବର ଜିଲ୍ଲା ଜଜ୍ ଜଗତସିଂହପୁର ଜଣାଇଲୁ, ହାଇକୋର୍ଟର ମୁଖ୍ୟ ବିଚାରପତି ମାନ୍ୟବର ମୁଖ୍ୟ ବିଚାରପତିକୁ ଜଣାଇଲୁ ଏବଂ ହାଇକୋର୍ଟର ଯେ ଆଡ଼ମିନିଷ୍ଟ୍ରେଟିଭ୍ ଜଜ୍ ଅଛନ୍ତି ଜଷ୍ଟିସ୍ ସି ଆର୍ ଦାସ ତାକୁ ମଧ୍ୟ ଆମେ ଜଣାଇଲୁ ଏବଂ ଏ ସେ ପ୍ରକୃତ ଗୁରୁତ୍ୱ ଉପଲବ୍ଧି କରି ଯେ ଏଇଟା ନିହାତି ଏଠି ଚାଲିବାର ଆବଶ୍ୟକତା ଅଛି ସେ ଅନୁକୂଳ ରିପୋର୍ଟ ମଧ୍ୟ ଦେଇଛନ୍ତି ଯେ ଏଠି ଆବଶ୍ୟକତା ଅଛି ଫ୍ୟାମିଲି ମ୍ୟାଟର୍ସ ଗୁଡ଼ା ବିଚାରାଧୀନ ହେବାର ଏବଂ ପୋକ୍ସୋ ସମ୍ବନ୍ଧୀୟ ମାମଲା, କିନ୍ତୁ ଅଦ୍ୟାବଧି ସେ କାର୍ଯ୍ୟକ୍ରମ ଶିଥିଳ କୋଲ୍ଡ ଷ୍ଟୋରେଜରେ ଶୀତଳ ଭଣ୍ଡାରରେ ପଡ଼ିଲା ଭଳିଆ ଆମେ ଅନୁଭବ କରୁ। ତେଣୁ ଏହା ପାଇଁ ତୀବ୍ର ପ୍ରତିକ୍ରିୟା ଏ ଅଞ୍ଚଳରେ ପ୍ରକାଶ ପାଇଛି ଏବଂ ଏ ଅଞ୍ଚଳର ସମସ୍ତ ଜନପ୍ରତିନିଧି କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ କଳିଙ୍ଗ ଟିଭି 24।